ହାଇ ଏଭ୍ରିୱାନ୍, welcome କରୁଛି ମୋର ଆଉ ଗୋଟେ ମିନି ବ୍ଲଗ୍କୁ। ଆଜି ହେଉଛି ମୋ ଭଣଜାଙ୍କର 5 ଦିନ, କାଲି 6 ଦିନ, ମାନେ ଷଠି ଘର। ତ ଚାଲନ୍ତୁ, ଷଠି ଘରେ ସବୁ କ'ଣ କ'ଣ ଦିଆଯାଏ ମୁଁ ଆପଣମାନଙ୍କୁ ଦେଖାଉଛି। ଚାଲ। ଅନଉ ଅନଉ ଆସିକି ଆଜି 5 ଦିନ ହେଇଗଲା। 5 ଦିନ ସବୁ ଜିନିଷ କଲେ ତାଙ୍କ ଘରେ 6 ଦିନରେ ପୂଜା ହବ। ତ ଆମ ଏପଟରେ ଷଠି ଘରେ ସବୁ କ'ଣ ଯାଏ ମୁଁ ଦେଖାଉଛି। ଦେଖନ୍ତୁ, ଏଠି କଉଡ଼ି, କଳା, ଦୁବ ଘାସ, ବରକୋଳି ପତ୍ର, ହଳଦୀ, ହଳଦୀ କପଡ଼ା, କିଆ ଚେର, ଏମିତିକି ବିରି ଚାଉଳ କତିରୁ ପନିପରିବା, ମୁଢ଼ି ପାଗ, ଏମିତିକି ବହୁତ କିଛି ଯାଏ। ତ ମୁଁ ଜାଣିନି, ଆଜି ପ୍ରଥମ ଥର ଦେଖିଲି। ତ ଆପଣଙ୍କ ସେପଟରେ କ'ଣ କ'ଣ ଯାଏ ମୋତେ କମେଣ୍ଟ କରିକି ନିହାତି କହିବେ। ତ ବାପା ଯିବେ ନଣନ୍ଦଙ୍କ ଘରକୁ, ସେଥିପାଇଁ ବଜାର ଯାଇଥିଲେ ମିଠା ଆଣିବା ପାଇଁ। ମୁଁ କହିଲି, "ବାପା, ଯଦି ବଜାର ଯାଉଛ, ଘର ପାଇଁ ବି ମିଠା ନେଇକି ଆସିବ।" ତ ବାପା କହିଲେ, "ହଉ, ଠିକ୍ ଅଛି।" ମିଠା ପ୍ୟାକେଟ୍ ଆସୁ ଆସୁ ଜଲ୍ଦି ଜଲ୍ଦି ଫଟାଫଟ ଖୋଲିକି ତାଟିଆରେ ବାଡ଼ିକି ନେଇ ଆସିଲି। ଯେହେତୁ ମୁଁ ବାଙ୍ଗଲୋର ଥିଲାବେଳେ ଖାଇନଥିଲି, ଭାବିଲି ଆଜି ଖାଇକି ପୁରା ସବୁ ସଫା କରିଦେବି। ଆଉ ମୁଁ ଲେଟ୍ ନ କରିକି ସାଙ୍ଗେ ସାଙ୍ଗେ ଗୋଟେ ମିଠା ନେଇକି ଯେତେବେଳେ ପାଟିରେ ଦେଇଦେଲି, ଓ ତାର କି ଟେଷ୍ଟ ଆଉ ସ୍ୱାଦ! ଆପଣମାନେ ଏଇ ଟେଷ୍ଟ ସ୍ୱାଦ ଓଡ଼ିଶାରେ ଛାଡ଼ିଦେଲେ କୋଉଠି ବି ପାଇବେନି। କ'ଣ ସାଙ୍ଗମାନେ, ମୁଁ ଠିକ୍ କହିଲି ନା? ସତରେ ଯେମିତି ଲାଗୁଥିଲା ମୁଁ ବର୍ଷେ ହେଲାଣି ମିଠା ଖାଇନଥିଲି। ସତରେ ସାଙ୍ଗମାନେ, ବହୁତ ଦିନ ପରେ ମିଠା ଖାଇକି ମୋ ଆତ୍ମା ଯେମିତି ପୁରା ଶାନ୍ତି ହେଇଗଲା। କ'ଣ ଆପଣମାନଙ୍କୁ ବି ରସଗୋଲା ଭଲ ଲାଗେ? ଯଦି ଭଲ ଲାଗେ, ମୋତେ କମେଣ୍ଟ କରି କହିବେ। ମୁଁ ମିଠା ଖାଇକି ଆସିଲା ବେଳକୁ ବାପା ପୁଣି ଥରେ ବଜାର ଯାଇକି ଆସି ସାରିଥିଲେ। ଆଉ କିଛି ସାମାନ ଆଣିବା ପାଇଁ ଯାଇଥିଲେ, ଯେମିତି କଜଳ ପାତି, ପିତ୍ତଳ ଗିନା, ସେଇଟା ତାର ମେନ୍ ଜିନିଷ। ଏଠି ଆମର ଯେତିକି ଜିନିଷ ଦରକାର ଥିଲା, ସବୁ ଜିନିଷ ଆସି ଯାଇଥିଲା। ଭାବିଲି ସବୁ ଜିନିଷକୁ ସାଇଜ କରି ଗୋଟେ ଗୋଟେ କରି ରଖିଦେବି। ତ ଜାଣିଛନ୍ତି ସାଙ୍ଗମାନେ, ଏଠି ମୋ ଝିଅ କାହିଁକି ଏତେ ଖୁସି ହଉଛି? ସେ ଭାବୁଛି ମିଠା, ଆମ୍ବ, ଏତେ ସବୁ ଜିନିଷ ଆସିଛି ଘରକୁ, ସେ ଖାଇବ ବୋଲି। ହେଲେ ସେ ଜାଣିନଥିଲା ଏତେ ସବୁ ଜିନିଷ ତା ଅପା ଘରକୁ ଯିବ ବୋଲି। ଏଠି ସବୁ ଜିନିଷକୁ ମୁଁ ସଜାଡ଼ି ସୁଜାଡ଼ି ସାଇଜ କରି ରଖିଦେଲି। ଖାଲି ବାପା ବାହାରିବେ ଆଉ ନେଇକି ଯିବେ। ତ ଆଜିର ମିନି ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା। ରହିଲି, ଜୟ ଜଗନ୍ନାଥ।